ଲା ଯେଉଁ ଭାରତବର୍ଷ ଅନେଇ ବସିଥିଲା ଚାରି ପାପୀଙ୍କୁ ଅନ୍ତ କରିବା ପାଇଁ, ତ କାଲି ସେଇଟା ନିଶ୍ଚିତ ଭାବରେ ଅନ୍ତ ହେବାକୁ ଯାଉଛି ବା ବିନାଶ ହେବେ ଚାରି ପାପୀ। କାଲି ସକାଳ ସୂର୍ଯ୍ୟ ଉଦୟ ପରେ ହିଁ ଏମାନଙ୍କୁ ମିଳିବ ଫାଶୀ। ତ ସେଥିପାଇଁ ବହୁତ ପ୍ରକାର ପ୍ରସ୍ତୁତି ଆଜି ବି ଚାଲିଛି ଆଉ ବହୁତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିସାରିଛି। ତ ଶେଷ ଦେଖା ସେମାନେ କରିସାରିଛନ୍ତି ଅଲରେଡ଼ି ଶେଷ ଦେଖା, ଆଉ ଯାହା ବି ତାଙ୍କର ବ୍ୟାଙ୍କ ଆକାଉଣ୍ଟ କି ପଇସାପତ୍ର କଥା ତ ସେମାନେ ଅଲରେଡ଼ି ହସ୍ତାନ୍ତର କରିସାରିଲେଣି। ତ ଆଜି ହିଁ ତାଙ୍କର ମନେ ପଡ଼ିବ ନିଶ୍ଚିତ ଭାବରେ, କଳାକର୍ମର ଫଳ ସେ ପାଇବେ କାଲି। ତ ଆଜି ନିଶ୍ଚିତ ଭାବରେ ଭାବୁଥିବେ କାହିଁକି ଆମେ ସେଦିନ ରାତିରେ ଏଭଳି ଘଟଣା ଘଟେଇଲୁ। ତ ହୁଏତ କିଛିଟା ଯଦି ବୁଦ୍ଧି ସେମାନେ କାଲି ଆପ୍ଲାଏ କରିଥାନ୍ତେ ସେ 8 ବର୍ଷ ତଳେ, ନିଶ୍ଚିତ ଭାବରେ ଆଜି ବଞ୍ଚି ଯାଇପାରିଥାନ୍ତେ। ତ କୌଣସି ଭାରତବର୍ଷର କୌଣସି ଗୋଟେ ଲୋକ ବି ଚାହୁଁନି ଯେ ସେମାନେ ବଞ୍ଚିଯାଆନ୍ତୁ କି ତାଙ୍କୁ ନ ମିଳୁ ଫାଶୀ, କାରଣ ସେମାନେ ହିଁ ସେଇଭଳିଆ କାମ କରିଛନ୍ତି। ଆଉ କାଲି ନିଶ୍ଚିତ ଭାବରେ ସାରା ଭାରତବର୍ଷ ହିଁ ଏମାନଙ୍କର ବିନାଶ ଦେଖିବ। ତ ଏହାପରେ ନିଶ୍ଚିତ ଭାବରେ ଅନ୍ୟ ଆଗକୁ ଯଦି କୌଣସି ଲୋକ ଏମିତିକା ଭୁଲ କରିବ ତ ନିଶ୍ଚିତ ଭାବରେ ସେ ଥରେ ଭାବିବ ଏ କାମ କରିବା ଆଗରୁ। ତ ନିଶ୍ଚିତ ଭାବରେ ଏହାର କିଛି ଇଫେକ୍ଟ ପଡ଼ିବ ଲୋକଙ୍କ ଉପରେ, ଯାହା ଆଶା କରାଯାଉଛି। ସୁପ୍ରିମକୋର୍ଟର ଏହି ଆଦେଶକୁ ସମସ୍ତେ ସ୍ୱାଗତ ଯୋଗ୍ୟ କରିଛନ୍ତି ଆଉ କାଲି ସମସ୍ତେ ଅପେକ୍ଷା କରିଛନ୍ତି କାଲି ସକାଳେ 6ଟାକୁ। ତ ତାଙ୍କର ଫ୍ୟାମିଲି ମେମ୍ବର ମେ ବି ଉପସ୍ଥିତ ରହିପାରନ୍ତି ଯାହା ବି ନିୟମ ଅନୁସାରେ। ସେପଟେ ନିର୍ଭୟାଙ୍କ ଘର ତରଫରୁ କେହି ବି ଉପସ୍ଥିତ ରହିବାର ସୁଯୋଗ ତାଙ୍କୁ ଦିଆଯିବ। ତାପରେ ତାଙ୍କୁ ବି କାଲି ନିର୍ଭୟା ମାଆଙ୍କୁ ଯେଉଁ 8 ବର୍ଷ ହେଲା ସେ କୋର୍ଟ କଚେରୀ ଦୌଡ଼ୁଥିଲେ, ତାଙ୍କୁ ବି କାଲି ଏଇଟା ଆଶ୍ୱସ୍ତି ମିଳିବ। ଆଉ ଶେଷରେ ନିର୍ଭୟାଙ୍କୁ ମଧ୍ୟ ମିଳିବ ନ୍ୟାୟ। ପାପୀମାନଙ୍କର ବିନାଶ ହେଲେ ଦେଶ ନିଶ୍ଚିତ ଭାବରେ ଆଗକୁ ଯିବ, ଆଉ ଲୋକମାନେ କେବେ ବି ଆଗକୁ ଗୋଟେ ଭୁଲ କରିବା ଆଗରୁ ନିଶ୍ଚିତ ଭାବରେ ଗୋଟେ ଥର ଭାବିବେ ନାଇଁ ଆର୍ ଷ୍ଟେପ୍ ନେକ୍ସଟ ଷ୍ଟେପ୍ କ'ଣ ହେବ ବୋଲି। ତ ଏହିସବୁ ବିଷୟରେ ଆପଣମାନଙ୍କର କମେଣ୍ଟ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।